ହବି ଶାଳୀଙ୍କ ରାସ୍ତା ରୋକ। ଶାଳୀ ହବି ଶାଳୀ। ମୁଁ କହିଲି ବା ହବିଶାଳୀଙ୍କ ରାସ୍ତା ରୋକ। ଆଉ କଣ ଲେଖା ହେଇଛି? ତୁ ତ ପାଠ ଦି ଅକ୍ଷର ପଢିଲୁ। ବନାନ ଠିକ ଅଛି। ସେ କାଲି ଲେଖିଥିଲା ହବି ଶାଳୀ। ପୁଣି ତାକୁ କହିକି ସେ ଯୋଉ ବଟିଆକୁ ସେ ପୁଣି ତାକୁ କଲା ଏକର ସେକର କଲା। ଭଲ ବଦଳେଇଛୁ। ସେ ଯୋଉ ଇଏ ଆଉ ସବୁ କୁଆଡେ ଗଲେ? ଆଇଥିଲେ 17 ଜଣ। ସେ ବା ଠିକ ଯେତେବେଳେ ଡକା ହାକା ହଉଛି ପୋଲିସ ଭୟରେ କେହି ଏଠି ରହୁନାହାନ୍ତି ହେଲା କି। ଆମେ ତ ଡରିଆ ଲୋକ ନୁହଁ। ପୋଲିସ କଣ ମନେ ସେ ସବୁ ନାତି ଭଳିଆ ହେବେ। ଆଣେ ତାକୁ ଆଣେ ସେ ପାଲ ଆଣି ପକେଇଲୁ। ଆଗେ ପାନ 4 ଖଣ୍ଡ ଭାଙ୍ଗିଲୁ। ପାନ ପଛ ଆକୁ କଣ ପାଇଁ ଆକୁ ମୁଁ ରାତିରେ ପକେଇକି ଶୋଉଛି। ଏଇଆକୁ ଇଠୁ ନେଇଗଲେ ହବନି? ନେଇଗଲେ ହବନି। ସେ ଗୋଟେ ନୂଆ ମାଇପି ଲୋକଟା ତାକୁ ଧରି କାହିଁ ଆଇ କଣ କରିବା? ଏଠିକିଆ ସ୍ୱାମୀ ଚାଲିଗଲା ଆଉ ଫର୍ଚେଇକି ଚାଲୁଛି। କଣ ତାକୁ କହିବ? କଣ ସ୍ଲୋଗାନ ଫୋଗାନ ଦବା ନା ଏମିତି ବସିଆ? ଆଜି ଧର୍ମ